ସମସ୍ତଙ୍କୁ ମୋର ସାର ସତ ସତର ନମସ୍କାର। ମୁଁ ଯୋଗ କବି ଶ୍ରୀ ଦେବବ୍ରତ ବାରିକ ଆନନ୍ଦପୁର କେନ୍ଦୁଝର। ଆମ କବିତାର ଶୀର୍ଷକ ପ୍ରତ୍ୟାଶା। ପାହାନ୍ତି ରାତିରେ କାହିଁକି କେଜାଣି ନିଦ ଭାଙ୍ଗିଯାଏ ମୁଁ ବୁଝିନି। ପାହାନ୍ତି ରାତିରେ କାହିଁକି କେଜାଣି ନିଦ ଭାଙ୍ଗିଯାଏ ମୁଁ ବୁଝିନି। ରାତିର ନିସ୍ତବ୍ଧତା ଭାଙ୍ଗି ତୁ ଯେତେବେଳେ ରାତିର ନିସ୍ତବ୍ଧତା ଭାଙ୍ଗି ତୁ ଯେତେବେଳେ ମୋ ମନ ଗଣାରେ ଠକ୍ ଠକ୍ କରୁ ସେତେବେଳେ ମୁଁ ବିଚଳିତ ହୁଏ। ଆଉ ଏକ ପ୍ରହରୀକୁ ଅପେକ୍ଷା ରଖି କାରଣ ରାତି ପାଇଗଲେ ତୋ ଦୁନିଆ ତୋ ମୁହଁ କରେ ମହକି ଉଠିବ। ତୋ ଦୁନିଆ ତୋ ମୁହଁ କରେ ମହକି ଉଠିବ। ଆଉ ତୋ ପରସର ନୂଆ ସକାଳ ଝଲସି ଉଠିବ ମୋ ପାଇଁ। ଆଉ ତୋ ପରସର ନୂଆ ସକାଳ ଝଲସି ଉଠିବ ମୋ ପାଇଁ।